ଓଡ଼ିଶା ରାଜ୍ୟ ପାଣ୍ୟାଗାର ନିଗମ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବି ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ପାଣ୍ୟାଗାର ନିଗମ ତରଫରୁ ଗ୍ରୁପ୍ ବି, ସି ଓ ଡି କର୍ମଚାରୀ ପାଇଁ 43ଟି ସ୍ଥାନ ଖାଲି ଅଛି, ଯେଉଁଥିରେ ଆଦିବାସୀମାନଙ୍କ ପାଇଁ 12ଟି, ହରିଜନମାନଙ୍କ ପାଇଁ 9ଟି, ଏସ୍ସିବିସିମାନଙ୍କ ପାଇଁ 4ଟି ସ୍ଥାନ ସଂରକ୍ଷିତ ଅଛି ଓ 8ଟି ସ୍ଥାନ ଅସଂରକ୍ଷିତ ଅଛି। ଏବଂ ସେହି 43ଟି ସ୍ଥାନ ମଧ୍ୟରୁ 13ଟି ସ୍ଥାନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। କ'ଣ ହେଉଛି ଶିକ୍ଷାଗତ ଯୋଗ୍ୟତା? ଏହିସବୁ ପଦବୀ ଗୁଡ଼ିକ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଡିପ୍ଲୋମା, ଡିଗ୍ରୀ କିମ୍ବା ପିଜି କରିଥିବା ଆବଶ୍ୟକ। ବୟସୀମା ରହିଛି 21ରୁ 32 ବର୍ଷ, ଆଦିବାସୀ, ହରିଜନ, ଏସ୍ସିବିସି ଓ ମହିଳାମାନଙ୍କ ପାଇଁ 5 ବର୍ଷ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସୀମା କୋହଳ କରାଯିବ। ନିବେଦନ ଶୁଳ୍କ, ନିବେଦନ ଶୁଳ୍କ ରହିଛି 300 ଟଙ୍କା। ଆଦିବାସୀ, ହରିଜନ ଓ ଭିନ୍ନକ୍ଷମମାନଙ୍କ ପାଇଁ ନିବେଦନ ଶୁଳ୍କ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା, ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଉଛି 10 ଡିସେମ୍ବର 2021। ଡେସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧ ସମ୍ପୃକ୍ତ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସ ନୋଟିଫିକେସନ୍ ପାଇପାରିବେ।